February 17, 2020 ପ୍ରବଳ ଥଣ୍ଡାରେ ଥରି ଉଠୁଥାଏ ହିମାଚଳ ପ୍ରଦେଶ। ପାହାଡ଼ଗୁଡ଼ିକରୁ ଉଠୁଥାଏ ବରଫର ଧୂଆଁ ଆଉ ଗିରି ଗହ୍ୱରରୁ ପ୍ରବାହିତ ହେଉଥାଏ ହିମ ହିଲ୍ଲୋଡ଼ା। ପ୍ରତିକୂଳ ପାଗ ସତ୍ତ୍ୱେ ଘାଟିଗୁଡ଼ିକରେ ମୁତୟନ ହୋଇଥାନ୍ତି ବୀର ଯବାନ। ଯବାନଙ୍କ ମଧ୍ୟରେ ଥାନ୍ତି ବାଲେଶ୍ୱର ବସ୍ତାର ଲଢ଼ୁଆ ପୁଅ ଅଭିରା, ଘରେ ନବବିବାହିତା ପତ୍ନୀ ଓ ବୁଢ଼ୀମା। 13 ତାରିଖରେ ଘରକୁ ଯିବାର ଯୋଜନା କରି ଯାଇପାରିନଥାନ୍ତେ। ସେନାର ଏକ ଗାଡ଼ି ନେଇ ପାହାଡ଼ିଆ ରାସ୍ତାରେ ତଳକୁ ଓହ୍ଲାଉଥିବା ବେଳେ ଧସି ଆସିଥିଲା ବରଫ ଭିଜା ମାଟି ଅତଡ଼ା। ଆଉ କିଛି ବୁଝିବା ଆଗରୁ ଘାଟି ତଳକୁ ଖସି ପଡ଼ିଥିଲା ସେନାର ଏହି ଗାଡ଼ି। ବରଫ ମିଶା ମାଟି ଅତଡ଼ା ତଳୁ ଉଦ୍ଧାର ପରେ ସେନା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ଜୀବନ ଫେରି ପାଇନଥିଲେ ଏହି ସୁଯୋଗ୍ୟ ସନ୍ତାନ ଅଭିରାମ। 3 ଦିନ ପରେ February 20 ପହଞ୍ଚିଥିଲା ଶହୀଦଙ୍କ ମର ଶରୀର। ବସ୍ତା ଗାନ୍ଧୀ ଛକ ବଜାରରୁ ବଜାର ଛକ ପର୍ଯ୍ୟନ୍ତ ସଡ଼କ ପାଲଟିଥିଲା ଲୋକାରଣ୍ୟ। ରାଜନେତା, ସେନା ଅଧିକାରୀ, ଗ୍ରାମବାସୀଙ୍କ ଉପସ୍ଥିତିରେ ତୋପ ସଲାମି ଦିଆଯିବା ପରେ ପଞ୍ଚଭୂତରେ ବିଲୀନ ହୋଇଥିଲେ ଶହୀଦଙ୍କ ପାର୍ଥିବ ଶରୀର। ଏବେ ଗାଁ ମୁଣ୍ଡ ଚାଷ କ୍ଷେତ ନିକଟରେ ତିଆରି ହୋଇଛି ଶହୀଦଙ୍କ ଏକ ପ୍ରତିମୂର୍ତ୍ତି। ଗାଁ ଭିତରକୁ ପ୍ରବେଶ ମାତ୍ରକେ ଶହୀଦଙ୍କ ବଳିଦାନକୁ ସ୍ମରଣ କରୁଛନ୍ତି ସାଙ୍ଗସାଥୀ ଓ ଗ୍ରାମବାସୀ। ଅଭିରାମଙ୍କ ଜଣେ ବାଲ୍ୟବନ୍ଧୁ ଦେବବ୍ରତ ମଲ୍ଲିକ କହନ୍ତି, ଆମେ ଏକାଠି ଷଷ୍ଠ ଶ୍ରେଣୀରୁ ପଢ଼ିଛୁ। ସେ ବହୁତ ସରଳ ଓ ନିରୀହ। ଅଷ୍ଟମରେ ସେ ପଢ଼ୁଥିବା ବେଳେ ତାଙ୍କ ବାପା ଚାଲିଯାଇଥିଲେ। ସାଇକେଲ ମରାମତି କାମ କରି ସେ ନିଜର ମାଆଙ୍କୁ ପୋଷିବା ସହିତ ବସ୍ତାର ଶମ୍ଭୁନାଥ ବିଦ୍ୟାଳୟରେ ପାଠ ପଢ଼ୁଥିଲେ। ସକାଳୁ ଦୌଡ଼ ଅଭ୍ୟାସ କରି ସେନାରେ ଯୋଗ ଦେବାର ଲକ୍ଷ୍ୟ ତାଙ୍କର ଥିଲା। ସେ ଚାକିରି କରିବା ପରେ ଖୁସି ହୋଇଥିଲି ମୁଁ ଓ ଖୁସି ହୋଇଥିଲା ଗାଁ ଆଉ ତାଙ୍କ ପରିବାର। ଏବେ ତାଙ୍କ ସହ ବିତିଥିବା ପ୍ରତ୍ୟେକ ମୁହୂର୍ତ୍ତ ମନେ ପଡ଼ୁଥିବା କହିଥିଲେ ଦେବବ୍ରତ। ତା ଜୀବନ ବହୁତ ସଂଘର୍ଷମୟ ଜୀବନ, ସେ ଜୀବନ କେହି ବି ଭଗବାନ କାହାକୁ ବି ନ ଦିଅନ୍ତୁ। ସେ ବହୁତ ଶାନ୍ତ ଆଉ ଚିନ୍ତାଧାରା ତା'ର ମାନେ ସେ କାହାରି ସହିତ ବହୁତ କମ୍ ମିଶିବା, ସେମିତି କିଛି ପଢ଼ିବା ପାଠ ପଢ଼ିବା ଏଗୁଡ଼ା ତା'ର ରୁଚି ଥିଲା। ଘର ମେଣ୍ଟେନାନ୍ସ କରିବା, ବାପା ତା'ର ସାନୁ 8ମ କ୍ଲାସ୍ରେ ପାଠ ପଢ଼ୁଥିଲେ, ବାପା ଚାଲିଗଲେ। ତା'ର ଯେତେବେଳେ ଚାକିରି ପାଇଁ ଆମେ ସାଙ୍ଗରେ ମୁଁ ବି ତାକୁ ଡାକିକି ନେଇଯାଉଥିଲି, ଚାଲ ଦୌଡ଼ାଦୌଡ଼ି କରିବା, ସକାଳୁ ଫିଜିକାଲ୍ ଫିଟ୍ ହେବା, ସାଙ୍ଗରେ ଯାଉଥିଲୁ। ଆଉ ସେ ଚାକିରି କଲା ବି ବହୁତ ଖୁସି ଲାଗିଲା, ଯେହେତୁ ଗୋଟେ ସାଙ୍ଗ ଆମେ ଛୁଆଟି କତିରୁ ମିଶି ଆସିଲୁଣି ସବୁବେଳେ। ଆଉ ଚାକିରି ଆଉ ଶହୀଦ ହେଲା ପରେ ସେ ଦୁଃଖ ଆଜ୍ଞା କହି ହେବ, ବହୁତ ଗର୍ବ। ଆଉ ଛୁଟିରେ ଆସିଲେ ଆମେ ପ୍ରାୟ ମାନେ ଗୋଟେ ଗୋଟେ ବାଇକ୍ରେ ଗୋଟେ ମାସ ଛୁଟିଟା ଆମେ ପ୍ରାୟ ଗୋଟେ ମାସ ସାଙ୍ଗରେ ସାଙ୍ଗରେ ବିତାଉଥିଲୁ। ହଁ, ଗୋଟେ ଜାଗାରେ ଶୋଉଥିଲୁ, ଖାଉଥିଲୁ, ବୁଲୁଥିଲୁ। ସମସ୍ତେ ଗାଁର ବି ସବୁ ଲୋକ ବି ଭାବନ୍ତି ଯେ ଯାହା ସେଇମାନେ ଦୁଇ ଜଣ ସାଙ୍ଗ, ଆଉ କେହି ବି ସାଙ୍ଗ ଜାଣିନାହାନ୍ତି ନେଇ। ବହୁତ ମନେ ପଡ଼ନ୍ତି, ପ୍ରତ୍ୟେକ ଦିନ ରାତିରେ ହିଁ ମନେ ପଡ଼ନ୍ତି। ପ୍ରତ୍ୟେକ ଦିନ ରାତିରେ ସେଇ ଯେଉଁ ଆସିବା ମୋ ଘରକୁ ଯିବା, କିସ କରୁଛୁ, ଛୁଟିରେ ଆସିଲା ମାନେ କିସ କରୁଛୁ, ଯାଇକି ମୁଁ ଘରେ ଥିଲେ ପହଞ୍ଚିଗଲା ଯାଇକି। ସାଙ୍ଗମାନଙ୍କୁ ମୋର ଅନ୍ୟ ଯେଉଁମାନେ ଆମେ ଯେତିକି କ୍ଲାସମେଟ୍ ସାଙ୍ଗରେ ପଢ଼ୁଥିଲୁ, ସେମାନେ ଆମେ ସମସ୍ତେ ମିଶିକି ଯେତେବେଳେ ଆମେ ରୁଣ୍ଡ ହଉ, ସାଙ୍ଗରେ ଆମେ କଥାବାର୍ତ୍ତା ହଉ ଯେ ସେ ବହୁତ ଭଲ ଥିଲା, ଇଏ ଥିଲା, ତା ବାବଦରେ କଥାବାର୍ତ୍ତା ହଉ। ଆଉ ଯେଉଁମାନେ ବାହାରିଆ ସାଙ୍ଗ ଯେଉଁମାନେ ସେମାନେ ମୋ ସହିତ ନଥିଲେ ସେତେବେଳେ, ଆମ ସହିତ ଦୁଇ ଜଣ ସହିତ ନଥିଲେ, ଅନ୍ୟମାନେ ମୋ ସାଙ୍ଗ ଯେଉଁମାନେ, ସେମାନଙ୍କୁ ମୁଁ ସେଇ ବାବଦରେ କୁହେ ସାଙ୍ଗ ଜଣେ, ସେମାନେ ପଚାରନ୍ତି ବି ଯେ କିଏ ଜଣେ ଶହୀଦ ହେଇଗଲେ ଆପଣଙ୍କ ଗାଁରେ। ତା'ପରେ ମୋ ଗାଁରେ ଘର ନା, ପାଖାପାଖି ତା ଘର ମୋର ତଳ ସାହିର ତାର ଉପର ସାହି ମଝି ସାହିର ଘର, ମାନେ ଶହୀଦ କଥା ଶୁଣିଲେ ଗର୍ବ ଲାଗେ, କିନ୍ତୁ ସାଙ୍ଗ କଥା ଭାବିଲେ ଦୁଃଖ ଲାଗେ। ସବୁଜ ଚାଦର ଢାଙ୍କି ହୋଇଥିବା ଶହୀଦଙ୍କ ଗାଁରେ ଏବେ ଅନେକ ଝୁରି ହେଉଛନ୍ତି ତାଙ୍କର ସରଳପଣକୁ ଆଉ ମିଳାମିଶା ସ୍ୱଭାବକୁ।
ଅଭିଙ୍କ ଆଉ ଜଣେ ବନ୍ଧୁ ତ୍ରିଲୋଚନ ରାମ କହିଛନ୍ତି, ଯେଉଁଦିନ ଭୁବନେଶ୍ୱରରେ ସେ ଚାକିରି ପାଇଁ ଚୂଡ଼ାନ୍ତ ମନୋନୀତ ହେଲେ, ତା ନିକଟରେ ଖାଇବାକୁ ପଇସାଟି ବି ନଥିଲା। ମାଗି ଯାଚି ସେ ଟ୍ରେନିଂ ପାଇଁ କଲିକତା ଯାଇଥିଲା, ଆଉ ତାପରେ ବିହାର। ତାପରେ ଅଭିରାମଙ୍କ ପାଖରେ ସବୁତକ ସୁଖ ପହଞ୍ଚିଲା। ଗୋଟେପଟେ ଦେଶ ମାତୃକାର ସେବା କରିବାର ଖୁସି, ଅନ୍ୟପଟେ ଘରର ସ୍ୱଚ୍ଛଳ ଅବସ୍ଥା ପାଇଁ ଜନ୍ମ କଲା ମାଆର ଖୁସି। ଦୁଇ ମାଆକୁ ଖୁସି କରିବାକୁ ଯାଇ ଅଭିରାମ ଦେଖିଥିଲେ ଅନେକ ସ୍ୱପ୍ନ।